ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଥିପାଇଁ କି ମୋ ଭିଡ଼ିଓ ଆପଣମାନଙ୍କ ପାଖକୁ ଯିବ। ତ ଆଉ କମେଣ୍ଟରେ କହିବେ କେମିତି ଲାଗିଲା ମୋର ଏଇ ଆଜିର ରେସିପିଟା। ଆଉ ଆପଣମାନେ ଯଦି ଭାବୁଛନ୍ତି କି ଲେଟ୍ ହେଉଛି, କ'ଣ ରୋଷେଇ କରିବେ, ଯଦି ଡ୍ୟୁଟି ଯିବାର ଥିବ କିମ୍ବା କୌଣସି କାମକୁ ଯିବାର ଥିବ, ଆଉ କିମ୍ବା ନିରାମିଷ ଦିନ ହେଲେ ଖାଇବାର ଚିନ୍ତା ବେଶୀ ଆମକୁ ପଡ଼ିଥାଏ, କ'ଣ ରୋଷେଇ କରି ଆମେ ନିରାମିଷରେ ଖାଇବୁ। ଆଉ ସେଇଥିପାଇଁ ମୁଁ ଗୋଟେ ରେସିପି ଆଣିଛି, ଯେହେତୁ ଆଜି ସୋମବାର ଆଉ ମାନେ ବିଷ ଉପରେ। ଚାଲନ୍ତୁ ଆରମ୍ଭ କରିବା। ଏଠି ନେଇଯାଇଛି ମୁଁ ଦହି, ଆଉ ଦହିକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି ଟିକେ ଲୁଣ ପକାଇକି, ଦେଖନ୍ତୁ। ତାପରେ ନେଇଯାଇଛି ଏଇ ତାଟିଆରେ 2 ତାଟିଆ ଭାତ, ଆଉ ଦହି ମୁଁ ନେଇଛି 500 ଗ୍ରାମର। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଟିକେ, ଏଇଟା ହେଉଛି ବାଦାମ ତେଲ, ଯେଉଁ ମାନେ ଏଇଟା ରିଫାଇଣ୍ଡ ନୁହଁ। ଆଉ ଓଡ଼ିଶାରେ ଯଦି ମାନେ ମିଳୁଛି ସୋରିଷ ତେଲ, ତ ସୋରିଷ ତେଲରେ ଆପଣମାନେ କରନ୍ତୁ। ଆଉ ଏଇଟା ମୁଁ ଯେହେତୁ ତାମିଲନାଡ଼ୁରେ ଅଛି, ଏମାନଙ୍କର ଏଠି ବାଦାମ ତେଲ ବେଶୀ ଖାଆନ୍ତି, ତ ମୁଁ ସେଇ ତେଲଟାରେ ଦେଖନ୍ତୁ ମୁଁ 2ଟା ଲଙ୍କା ନେଇଯାଇଛି ତେଲ ଗରମ କରିକି। ଆଉ ମୋର ଏଠି ଦେଇଛି ଯେଉଁ ଭୃସଙ୍ଗ ପତ୍ର ଆଉ କିଛି ଜିରା ମୁଁ ଦେଇଦେଉଛି। ଏଥିରେ ଯେଉଁ କଳା ସୋରିଷ ଦେଲେ ଆହୁରି ଭଲ ଲାଗେ। ମୁଁ ଜିରା ଦେଇଛି। ତ ଏଇଟା ଛୁଙ୍କ ମାରିବା ଆମେ ଦହିରେ। ତ ମୁଁ ଏଠିକି କାଢ଼ିଦେଲି, ମୋର ହେଇଗଲା ଯେହେତୁ ମୁଁ ଦହିରେ ପକାଇଦେଲି। ତାପରେ ଦହିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି ଦହିଟାକୁ ଟିକେ। ତାପରେ ଦହିକୁ ଗୋଳା ସାରିଲା ପରେ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଯେଉଁ ଭାତ, ଭାତକୁ ଦେଇକି ଟିକେ ଭଲ ଭାବରେ ଗୋଳେଇ ଦେବି। ଏଇଠି ମୁଁ ଭାତଟା ଢାଳୁଛି। ଆପଣମାନେ ଏଇ ରେସିପିଟା ନିହାତି, ଯଦି ଏତିକି ପର୍ଯ୍ୟନ୍ତ ଆପଣମାନେ ଦେଖିଲେଣି, ନିହାତି କରିକି ଖାଆନ୍ତୁ ଆଉ କୁହନ୍ତୁ କମେଣ୍ଟରେ, ତାପରେ କହିବେ ମୋତେ କେମିତି ଲାଗିଲା ବୋଲି। ଏଇଟା ବହୁତ ସହଜ, ଦେଖୁଛନ୍ତି ନା, କେତେ ମାନେ ବହୁତ ଅଳ୍ପ ସମୟ ଭିତରେ ଆପଣମାନେ ରେଡ଼ି କରି ୟାକୁ ଖାଇପାରିବେ। କିଛି ଟେନସନ୍ ନାହିଁ। ଯଦି ଆପଣଙ୍କ ପାଖରେ ଦହି ଅଛି କି ନାହିଁ, ଯଦି ଆଣିକି କରିକି ଖାଆନ୍ତୁ, କିଛି ବି ଆବଶ୍ୟକ ନାହିଁ ୟା। ବାସ୍, ଏମିତି ଦେଖିଲେ ନା କେତେ ସହଜରେ ମୁଁ କରିଦେଲି, 2-3 ମିନିଟ୍ ଭିତରେ କାମ ସଫା। ଏଇଠି ଦେଖନ୍ତୁ, ମୋର ହେଇଗଲା, ମୁଁ ଗୋଳେଇ ସାରିଲିଣି। ଗୋଟେ ତାଟିଆ ଭାତ ଦେଇଛି ଏମିତି, ମାନେ ଟିକେ ଇଏ ଅଛି ଦହିଟା, ଆଉ ଟିକେ ମୁଁ ଆଉ ଗୋଟେ ତାଟିଆ ଭାତ ଦେବି, ଯେଉଁଥିପାଇଁ କି ପୁରା ଭଲ ଭାବରେ ହେଇଯିବ। ଆଉ ଗୋଟେ ତାଟିଆ ଭାତ ଦେଇଦେଇଛି। ତାପରେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଥିଲି ଦହିରୁ ଆଗରୁ, ଏବେ ଦେଇଦେଇଛି ଅଳ୍ପ ଲୁଣ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଆଉ ଥରେ ମୁଁ କହି ରଖୁଛି, ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ଆଉ କାହା ପାଖକୁ ଯଦି ଆପଣମାନେ ସେୟାର କରୁଛନ୍ତି, କରନ୍ତୁ ସେୟାର, ଆଉ କମେଣ୍ଟ ନିଶ୍ଚୟ କୁହନ୍ତୁ କେମିତି ଲାଗିଲା ବୋଲିକି ଆମ ରେସିପିଟା। ଆଉ ନିଶ୍ଚୟ ଘରେ ବନେଇକି ଖାଇବେ। ଏଇଟା ସତରେ କହୁଛି, ବହୁତ ବହୁତ ଟେଷ୍ଟ ଲାଗିଲା ମୋତେ। ଆଉ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। ଆଉ ଯଦି ଖରାପ ଲାଗିଲା କି ଭଲ ଲାଗିଲା, କମେଣ୍ଟରେ ନିହାତି କହିବେ। ଆଜି ପାଇଁ ମୁଁ ଏଇ ରେସିପି, ଆଉ ଯଦି ଆପଣମାନେ ଚାହୁଁଛନ୍ତି ନୂଆ ନୂଆ ରେସିପି ଦେଖିବାକୁ, ତାହେଲେ ସବସ୍କ୍ରାଇବ୍ଟା ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି, ବାଏ, ଜୟ ଜଗନ୍ନାଥ।